ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ରବିବାର ସନ୍ଧ୍ୟାବେଳର ସମାଚାର ମାଲକାନଗିରିରେ ହେବ ପୁଷ୍ପା ଟୁର ସୁଟିଂ ପ୍ରଶାସନ ଓ ପୋଲିସ ପକ୍ଷରୁ ଅନୁମତି ମିଳିଥିବା ସୂଚନା ରାଉରକେଲାରେ ପୁଣି ପ୍ରତିଷ୍ଠା ହେବ ଆଉ ଏକ ଶିଳ୍ପାଞ୍ଚଳ ସୃଷ୍ଟି ହେବ ପଚାଶ ହଜାର ନିଯୁକ୍ତି ବହୁଚର୍ଚ୍ଚିତ ଦମନ ଫିଲ୍ମର ରେଟିଂକୁ ପଛରେ ପକାଇଲା ଡେଲିଭରି ବୟ ସାରା ଓଡ଼ିଶାରେ ହାଉସ୍ଫୁଲ୍ ଚାଲୁଛି ଫିଲ୍ମ ବାଘସଂଖ୍ୟା ଘୋଷଣା କଲେ ପ୍ରଧାନମନ୍ତ୍ରୀ ଦୁଇ ହଜାର ବାଇଶ ଗଣନା ମୁତାବକ ଘୋଷଣା ହେଲା ଦେଶର ବାଘ ସଂଖ୍ୟା ଏଣିକି କ୍ଲାସରୁମ୍ରେ ଆଉ ରହିବନି କଳାପଟା ସ୍କୁଲ୍ରୁ ହଟିବ କଳାପଟା ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ କେଜରିଓ୍ବାଲଙ୍କୁ ଜବାବ ଦେଲେ ଉପରାଜ୍ୟପାଳ ପୁଟିନ୍ଙ୍କ ବ୍ୟକ୍ତିଗତ ଜୀବନର ରହସ୍ୟ ଖୋଲିଲେ ଦେହରଖି କହିଲେ ମୋବାଇଲ ଧରନ୍ତିନି ରାଷ୍ଟ୍ରପତି ପଶ୍ଚିମବଙ୍ଗରେ ରାମନବମୀ ହିଂସା ନେଇ ପୁଣି ଥରେ ମମତା ବାନାର୍ଜୀ ବିବାଦ ଘେରରେ ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ ପଇସା ପାଇଁ ବିକ୍ରି ହୋଇଗଲା ମିଆଁମାର ଚାଇନାକୁ ଦେଇଛି କୋକୋ ଦୀପ ଡ୍ରଗାନ ନିର୍ମାଣ କରୁଛି ରାଢ଼ ଷ୍ଟେସନ କମିଶନରେଟ୍ ପୁଲିସ୍ ହାତରେ ଆଉ ଏକ ବଡ଼ ନକଲି ଚାକିରୀ ରାକେଟ୍ ତିନିଶହ ଚାକିରି ଆଶାୟୀଙ୍କଠାରୁ ପ୍ରାୟ ପାଞ୍ଚ କୋଟିରୁ ଅଧିକ ଟଙ୍କା ଲୁଟି ନେଇଛି ସରକାରୀ କର୍ମଚାରୀଙ୍କର ପେନ୍ସନ୍ ସିଷ୍ଟମ୍ ସମୀକ୍ଷା ପାଇଁ ପ୍ୟାନେଲ୍ ଗଠିତ ଦଣ୍ଡଯାତ୍ରାରେ ଦଣ୍ଡୁଆ ନିଖୋଜ ଦୁଇ ଗ୍ରାମବାସୀ ମଧ୍ୟରେ ବିବାଦ ଜଳପ୍ରପାତ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ ବିନ୍ଧିଲା ମଉମାଚୀ ଡୁଡୁମା ଝାରସୁଗୁଡ଼ା ଉପନିର୍ବାଚନ ନରଣ ପାଣ୍ଡେ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ ଆଣ୍ଡାମାନ ଓ ନିକୋବାରରେ ଭୂମିକମ୍ପ ଅନୁଭୂତ ରିକ୍ଟର ସେଲ୍ରେ ତୀବ୍ରତା ଥିଲା ଚାରି ଦଶମିକ ଏକ ଜାଲ ସାର୍ଟିଫିକେଟ୍ ମାମଲାରେ ପ୍ରାୟ ଦୁଇଶହ ଜଣ ସ୍କାନରରେ ଡିଏସ୍ପି ନେତ୍ରହୀନ ଲୋକଙ୍କ ପାଇଁ ଆସିଗଲା ସ୍ମାର୍ଟ ଚଷମା ଚାଲିବା ପଢ଼ିବା ଠାରୁ ନେଇ କରିପାରିବେ ଅନେକ କାମ ସ୍ତ୍ରୀର ସୁରକ୍ଷା ପାଇଁ ତପ୍ତର ବୃଦ୍ଧ ସ୍ୱାମୀ ଡହ ଡ଼ହ ଖରାରେ ଚାଲୁଛନ୍ତି ବାଟ ଅଧା ବାଟରେ ନିଜ ପାଦରୁ ଚପଲ କାଢ଼ି ବଢ଼ାଇ ଦେଉଛନ୍ତି ସ୍ୱାମୀ ଦେଶରେ ଦ୍ୱିତୀୟ ଧ୍ୱନୀ ଦଳକୁ ସ୍ୱରଙ୍କ ଟାର୍ଗେଟ୍ ବିଭିନ୍ନ ସୂତ୍ରରୁ ବେଆଇନ ଭାବେ ଟଙ୍କା ଆଦାୟ କରୁଛି ବିଜେଡ଼ି ଧୋରେ ବାୟା ଧୋ ବଦଳିଲା ନା ଓଡ଼ିଆ ନୂଆବର୍ଷରେ ବଡ଼ ପରଦାକୁ ଆସିବ ଧୋରେ ବାବୁ ଧୋ ଆମେରିକାରେ ଆକାଶରେ ଦେଖାଗଲା ୟୁଏଫଓ ଥରେ କି ଦୁଇଥର ନୁହେଁ ମାସ ମାସ ଧରି ଆସିଥିଲା ନଜର